ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ କରିବେ ବ୍ରଜନାରୀ। ଏହି ସୁନ୍ଦର ପଂକ୍ତିଟି ଅତିବଡ଼ି ଜଗନ୍ନାଥ ଦାସଙ୍କର ଭାଗବତରୁ ଆସିଅଛି। ଅତିବଡ଼ି ଜଗନ୍ନାଥ ଦାସ ଥିଲେ ଜଣେ ଅବିସ୍ମରଣୀୟ ପ୍ରତିଭାଶାଳୀ ବ୍ୟକ୍ତି। ସେ ଓଡ଼ିଶାର ପୁରପଲ୍ଲୀ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଘରେ ଘରେ ପରିଚିତ ଥିଲେ। ସେ ଓଡ଼ିଶାର ଆରାଧ୍ୟ ଦେବତା, ଯିଏ ସର୍ବଧର୍ମ ସମନ୍ୱୟର ଦେବତା ଜଗତର ନାଥ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ଥିଲେ। ସେ panchasakhaa ମାନଙ୍କ ମଧ୍ୟରୁ ଜଣେ ଅନ୍ୟତମ ଥିଲେ। ଆଜି ଆମେ ସେହି ମହାନ ପଣ୍ଡିତଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରିବା। ପୁରୀ ସହରର ଅନତି ଦୂରରେ କପିଳେଶ୍ୱରପୁର ଶାସନରେ ଭକ୍ତିପୂର୍ଣ୍ଣ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭଗବାନ ଦାସ ଏବଂ ମାତାଙ୍କ ନାମ ଥିଲା ପଦ୍ମାବତୀ ଦେବୀ। ତାଙ୍କ ଜନ୍ମକାଳ ସମ୍ବନ୍ଧରେ ସଠିକ୍ ବିବରଣୀ ଆଜି ପର୍ଯ୍ୟନ୍ତ ମଧ୍ୟ ମିଳିନାହିଁ। ଅଚ୍ୟୁତାନନ୍ଦଙ୍କ ଉଦୟ କାହାଣୀ ଅନୁସାରେ ସେ 1486 ଖ୍ରୀଷ୍ଟାବ୍ଦରୁ 1487 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ମହାମହୋପାଧ୍ୟାୟ ସଦାଶିବ ମିଶ୍ର କାବ୍ୟକଣ୍ଠଙ୍କ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ଗ୍ରନ୍ଥ ଅନୁସାରେ ତାଙ୍କର ଜନ୍ମକାଳ 1490 ଖ୍ରୀଷ୍ଟାବ୍ଦ। ଦିବାକର ଦାସଙ୍କ ଶ୍ରୀଜଗନ୍ନାଥ ଚରିତାମୃତରୁ ଜଣାଯାଏ ଯେ ଶ୍ରୀ ଚୈତନ୍ୟଙ୍କ ସହିତ ସାକ୍ଷାତ ହେବା ସମୟରେ ଜଗନ୍ନାଥଙ୍କର ବୟସ ଥିଲା ମାତ୍ର 18 ବର୍ଷ। ଶ୍ରୀ ଚୈତନ୍ୟ 1510 ଖ୍ରୀଷ୍ଟାବ୍ଦରେ ଓଡ଼ିଶାକୁ ଆସିଥିବାରୁ ଏବଂ ଏହି ସମୟରେ ଜଗନ୍ନାଥ ଦାସଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିବାରୁ ଜଗନ୍ନାଥ ଦାସଙ୍କ ଜନ୍ମକାଳ 1492 ଖ୍ରୀଷ୍ଟାବ୍ଦ ବୋଲି ନିର୍ଣ୍ଣିତ ହୁଏ। ମାତ୍ର ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ଶ୍ରୀ ଚୈତନ୍ୟଙ୍କ ଓଡ଼ିଶା ଆଗମନ କାଳ 1505 ଖ୍ରୀଷ୍ଟାବ୍ଦ ବୋଲି ଗ୍ରହଣ କରି ଏବଂ ଏଥିରୁ 18 ବର୍ଷ ବିୟୋଗ କରି ଜଗନ୍ନାଥ ଦାସଙ୍କ ଜନ୍ମକାଳ ନିରୂପଣ କରିଛନ୍ତି 1486ରୁ 1487 ଖ୍ରୀଷ୍ଟାବ୍ଦ। ଏହା ଅଚ୍ୟୁତାନନ୍ଦଙ୍କର ଉଦୟ କାହାଣୀ ସହ ସାମ୍ୟ ରକ୍ଷା କରେ। ନିଜର ପୁତ୍ରଠାରେ ମହାପୁରୁଷର ଲକ୍ଷଣମାନ ଦେଖି ପିତା ପଣ୍ଡିତ ଭଗବାନ ଦାସ ପୁତ୍ରର ନାମ ରଖିଛନ୍ତି ଜଗନ୍ନାଥ। ଚତୁର୍ଥ ବର୍ଷଠାରୁ ଅଷ୍ଟମ ବର୍ଷ ମଧ୍ୟରେ ତାଙ୍କର କର୍ଣ୍ଣଭେଦ ବ୍ରତୋପନୟନ ଆଦି କାର୍ଯ୍ୟ ସମାପ୍ତ ହୋଇଛି। 12 ବର୍ଷ ବୟସରେ ସେ ପିତାମାତା ତାଙ୍କୁ ବିବାହ ବନ୍ଧନରେ ବାନ୍ଧିବାକୁ ସ୍ଥିର କରିଛନ୍ତି, ମାତ୍ର ସେ ରାଜି ହୋଇନାହାନ୍ତି। ତାପରେ ସେ ଉଚ୍ଚ ଶିକ୍ଷା ପ୍ରତି ମନ ବଳାଇଛନ୍ତି। ବେଦ ବେଦାନ୍ତାଦି ଶାସ୍ତ୍ର କଣ୍ଠସ୍ଥ କରିସାରିଛନ୍ତି। ଖୁବ୍ କମ୍ ବୟସରୁ ସେ ଅତି ଆଶ୍ଚର୍ଯ୍ୟଜନକ ଭାବରେ ବହୁ ଶାସ୍ତ୍ର ଆୟତ୍ତ କରିପାରିଛନ୍ତି। ଜଗନ୍ନାଥ ଦାସଙ୍କୁ 14-15 ବର୍ଷ ବୟସ ବେଳକୁ ତାଙ୍କର ପିତୃବିୟୋଗ ଘଟିଛି। ଜଗନ୍ନାଥ ଦାସ ଶ୍ରୀମନ୍ଦିରରେ ପିତାଙ୍କର ପୁରାଣ ପାଠ ବୃତ୍ତିକୁ ଗ୍ରହଣ କରି ନେଇଛନ୍ତି। ତାଙ୍କ ମାତା ସଂସ୍କୃତ ଅନଭିଜ୍ଞ ଥିବାରୁ ସେ ସଂସ୍କୃତ ଭାଗବତ ପୁରାଣକୁ ଓଡ଼ିଆ ଭାଷାରେ ରୂପାନ୍ତରିତ କରିଛନ୍ତି। ଏକ ଜନଶ୍ରୁତି ଅନୁସାରେ ନିଜର ଦାରିଦ୍ର୍ୟ ହେତୁ ଶ୍ରୀମନ୍ଦିରରେ ଜଣେ ପୁରାଣ ପଣ୍ଡାଙ୍କୁ ଦାସଙ୍କ ମାତା ଦକ୍ଷିଣା ଦେଇପାରିନଥିଲେ, ଏଣୁ ପୁରାଣ ପଣ୍ଡା ତାଙ୍କୁ ଭର୍ତ୍ସନା କରିଛନ୍ତି। ମାତାଙ୍କ ମନୋବେଦନା ଲାଘବ କରିବା ପାଇଁ ଶ୍ରୀମନ୍ଦିରରେ ସେ ବଟଗଣେଶଙ୍କ ନିକଟରେ ବସି ସ୍ୱ ଅନୁଦିତ ଓଡ଼ିଆ ଭାଗବତକୁ
ଭକ୍ତମାନଙ୍କୁ ଶୁଣାଉଥିଲେ। ଭକ୍ତଗଣ ଏହା ଶ୍ରବଣ କରି ତନ୍ମୟ ହୋଇଯାଉଥିଲେ। ଦିନେ ଏହି ସମୟରେ ଶ୍ରୀ ଚୈତନ୍ୟ ଶ୍ରୀମନ୍ଦିରରେ ତାଙ୍କୁ ଭେଟିଥିଲେ ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟ ଓ ଭକ୍ତିମତରେ ମୁଗ୍ଧ ହୋଇ ତାଙ୍କୁ ଅତିବଡ଼ି ଉପାଧିରେ ଭୂଷିତ କରିଥିଲେ। ତାଙ୍କ ଶିଷ୍ୟଗଣ ପରବର୍ତ୍ତୀ କାଳରେ ଅତିବଡ଼ି ସମ୍ପ୍ରଦାୟର ବୈଷ୍ଣବ ଭାବେ ପରିଚିତ ହୋଇଥିଲେ। ଶ୍ରୀ ଚୈତନ୍ୟ ଓ ଜଗନ୍ନାଥ ଦାସ ବନ୍ଧୁତା କ୍ରମଶଃ ବୃଦ୍ଧି ପାଇଥିଲା। ଏହା ଦେଖି ଶ୍ରୀ ଚୈତନ୍ୟଙ୍କ ବଙ୍ଗୀୟ ଭକ୍ତଗଣ ଜଗନ୍ନାଥ ଦାସଙ୍କ ପ୍ରତି ଈର୍ଷା ପୋଷଣ କଲେ। ଏପରିକି ଏହି କାରଣରୁ ସେମାନଙ୍କ ମଧ୍ୟରୁ ଅନେକ ଶ୍ରୀ ଚୈତନ୍ୟଙ୍କୁ ତ୍ୟାଗ କଲେ। ଶ୍ରୀ ଚୈତନ୍ୟଙ୍କ ନିର୍ଦ୍ଦେଶରେ ସେ ବଳରାମ ଦାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ଚୈତନ୍ୟଙ୍କ ସହିତ ସେ ଏକତ୍ର ବାସ କରିଥିଲେ ଓ ତାଙ୍କ ସବୁ ପ୍ରକାର ସେବା କରିଥିଲେ। ଚୈତନ୍ୟ ଶରୀର ତ୍ୟାଗ କରିବା ପରେ ସେ ତାଙ୍କୁ ଝୁରି ଝୁରି 60 ବର୍ଷ ବୟସରେ ଶ୍ରୀକ୍ଷେତ୍ରରେ ସ୍ୱପ୍ରତିଷ୍ଠିତ ସାତଲହଡ଼ି ମଠରେ ଶରୀର ତ୍ୟାଗ କରିଥିଲେ। ମତାନ୍ତରରେ ଶିଷ୍ୟମାନଙ୍କ ସହ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ସମୟରେ ତାଙ୍କ ସୂକ୍ଷ୍ମ ଶରୀର ପ୍ରଭୁଙ୍କ ଅଙ୍ଗରେ ଲୀନ ହୋଇଗଲା। ସ୍ଥୂଳ ଶରୀର ଭକ୍ତମାନଙ୍କ ଗହଣରେ ସାତଲହଡ଼ି ମଠକୁ ନିଆଯାଇ ସମାଧିସ୍ଥ କରାଗଲା। ଜଗନ୍ନାଥ ଦାସଙ୍କ ଜୀବନୀ ଅନେକ ଅଲୌକିକ ଘଟଣାରେ ପରିପୂର୍ଣ୍ଣ। ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ତାଙ୍କର ଅଷ୍ଟଭୁଜ ରୂପ। ଦିନେ ଗଜପତି ପ୍ରତାପରୁଦ୍ର ଦେବ କଳ୍ପବଟ ନିକଟକୁ ଯାଇ ଜଗନ୍ନାଥ ଦାସଙ୍କ ଭାଗବତ ପାଠ ଓ ବ୍ୟାଖ୍ୟା ଶୁଣୁଥିଲେ। ଜଗନ୍ନାଥ ଦାସ ତନ୍ମୟ ହୋଇପଡ଼ିଥାନ୍ତି। ଶ୍ରୋତାଗଣ ମଧ୍ୟ ଆତ୍ମହରା ହୋଇପଡ଼ିଥାନ୍ତି। ଏହି ସମୟରେ ଗଜପତି ମହାରାଜ ଜଗନ୍ନାଥ ଦାସଙ୍କର 8 ଗୋଟି ହାତ ଶୋଭା ପାଉଥିବାର ଦେଖିବାକୁ ପାଇଥିଲେ। 4 ଗୋଟି ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥିଲା। 2 ହାତରେ ଶ୍ରୀରାମଙ୍କର ସଙ୍କେତ ଧନୁ ଏବଂ ତୀର ଏବଂ ଅନ୍ୟ 2 ହାତରେ ଶ୍ରୀକୃଷ୍ଣଙ୍କର ସଙ୍କେତ ବଂଶୀ ଥିଲା। ତାଙ୍କୁ ଜଣାଗଲା ସତେ ଯେପରି ସ୍ୱୟଂ ନାରାୟଣ ଜଗନ୍ନାଥ ଦାସଙ୍କ ଶରୀରରେ ପୂର୍ଣ୍ଣ ଭାବରେ ପ୍ରକାଶିତ ହୋଇଛନ୍ତି। କାଶୀରାମ ଦାସ ନାମକ ଜଣେ ସାମୁଦ୍ରିକ ବ୍ୟବସାୟୀ ଜଗନ୍ନାଥ ମହାପ୍ରଭୁଙ୍କ ଅଙ୍ଗଲାଗି ନିମିତ୍ତ ଚନ୍ଦନ, କର୍ପୂର, କସ୍ତୁରୀ ଇତ୍ୟାଦିରେ ପ୍ରସ୍ତୁତ ସୁବାସିତ ଚନ୍ଦନ ଟେଳାଟିଏ ରାଜାଙ୍କୁ ଦେଇଥିଲେ। ରାଜା ଏହି ଜଗନ୍ନାଥ ଦାସଙ୍କୁ ଦେଇଥିଲେ ଶ୍ରୀଜୀଉଙ୍କ କାର୍ଯ୍ୟରେ ଲଗାଇବା ପାଇଁ। ମାତ୍ର ଦାସେ ଏହାକୁ ବାଟି ନିଜ ମଠର କାନ୍ଥରେ ବୋଳିଦେଲେ। ଏକଥା କେତେକ ଅସହିଷ୍ଣୁ ବ୍ୟକ୍ତି ରାଜାଙ୍କ କାନକୁ ନେଲେ। ରାଜା ଦାସଙ୍କୁ ପଚାରିବାରୁ ଦାସେ କହିଲେ ଯେ ସେ ତାହା ଜଗନ୍ନାଥଙ୍କ ଅଙ୍ଗରେ ଲେପନ କରିଛନ୍ତି। ପରୀକ୍ଷା କରାଯାଇ ଦେଖାଗଲା ଯେ ପ୍ରକୃତରେ ବାସଚନ୍ଦନ ଜଗନ୍ନାଥଙ୍କ ଅଙ୍ଗଲାଗି ହୋଇଛି ଓ ତହିଁରୁ ଅପୂର୍ବ ସୌରଭ ନିର୍ଗତ ହେଉଛି। ଆଉ ଥରେ କେତେକ ଖଳ ପ୍ରକୃତିର ଲୋକ ରାଜାଙ୍କୁ ଜଗନ୍ନାଥ ଦାସଙ୍କ ଚରିତ୍ର ବିରୁଦ୍ଧରେ କହିଲେ ଯେ ତାଙ୍କ ପାଖକୁ ପ୍ରତି ରାତିରେ 2 ଜଣ ନାରୀ ଆସି ତାଙ୍କ ସେବା କରନ୍ତି। ରାଜା ଦାସଙ୍କ ମଠରେ ନିଜେ ଦିନେ ଲୁଚି ରହିଲେ ଏବଂ ଘଟଣାର ସତ୍ୟତା ଜାଣିପାରିଲେ। ଦାସଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଲେ ଯେ ସେ ନିଜେ ସ୍ତ୍ରୀ ଭାବାପନ୍ନ ଜଗନ୍ନାଥଙ୍କର ଦାସୀ, ତେଣୁ ତାଙ୍କର ସେବା କେବଳ ସ୍ତ୍ରୀମାନେ କରିପାରିବେ। ସେ ପୁଣି କହିଲେ ଯେ ସ୍ତ୍ରୀ ଭାବାପନ୍ନ ହୋଇଥିବାରୁ ସେ ମାସକ ମଧ୍ୟରେ 27 ଦିନ ପୁରୁଷ ଓ 3 ଦିନ ସ୍ତ୍ରୀ ହେଉଥିଲେ। ଶୁଣାଯାଏ ଯେ ସେ ସ୍ତ୍ରୀ ହୋଇଥିବା ସମୟରେ ଶ୍ରୀ ଚୈତନ୍ୟଙ୍କ ଆଦେଶରେ ରାଜା ପଟ୍ଟମହିଷୀ ଗୌରୀ ଦେବୀଙ୍କୁ ଦୀକ୍ଷା ପ୍ରଦାନ କରିଥିଲେ। ବର୍ତ୍ତମାନର ବଡ଼ ଓଡ଼ିଆ ମଠ ତତ୍କାଳୀନ ରାଣୀ ଗୌରୀଦେବୀଙ୍କ ନଅର ଥିଲା ବୋଲି ମଧ୍ୟ ଶୁଣିବାକୁ ମିଳିଥିଲା। ଏକଦା କାଶୀର ଭାରତ ଦିଗ୍ବିଜୟୀ ପଣ୍ଡିତ ବ୍ରହ୍ମାନନ୍ଦ ଶ୍ରୀକ୍ଷେତ୍ର ଆଗମନ
କରିଥିଲେ। ସେ ଶ୍ରୀକ୍ଷେତ୍ରରେ ପଣ୍ଡିତ ଗଣଙ୍କୁ ଶାସ୍ତ୍ର ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ଜଗନ୍ନାଥ ଦାସ ତାଙ୍କୁ ଶାସ୍ତ୍ର ଯୁଦ୍ଧରେ ପରାସ୍ତ କରିଥିଲେ। ସେହିପରି ଅନ୍ୟ ଏକ ଅଲୌକିକ ଘଟଣା ହେଉଛି ସମୁଦ୍ର 7ଟି ଲହଡ଼ି ପଛକୁ ଘୁଞ୍ଚିଯିବା ବିଷୟ। ଜଗନ୍ନାଥ ସମୁଦ୍ର କୂଳରେ ମଠଟିଏ ନିର୍ମାଣ କରି ରହିଥିଲେ। ସମୁଦ୍ର ଗର୍ଜନରେ ଦାସଙ୍କ ଜପ ତପରେ ବାଧା ସୃଷ୍ଟି ହେଲା। ଏଣୁ ସେ ଜଗନ୍ନାଥ ମହାପ୍ରଭୁଙ୍କ ନିଜର ଦୁଃଖ ଜଣାଇଥିଲେ। ମହାପ୍ରଭୁଙ୍କ ଆଦେଶରେ ସମୁଦ୍ର 7ଗୋଟି ଲହଡ଼ି ପରିମିତ ସ୍ଥାନ ପଛକୁ ଘୁଞ୍ଚିଗଲା। ସେହି ଦିନଠାରୁ ସେହି ମଠର ନାମ ରଖାଗଲା 7ଲହଡ଼ି ମଠ। ଜଗନ୍ନାଥ ଦାସ ଥିଲେ ଜଣେ ଅସାଧାରଣ ପ୍ରତିଭାଶାଳୀ ବ୍ୟକ୍ତି। ସେ ଅନେକ ଗ୍ରନ୍ଥର ରଚୟିତା ଥିଲେ। ତାଙ୍କର ଅପ୍ରକାଶିତ ରଚନାବଳୀ ପ୍ରକାଶିତ ରଚନାବଳୀଠାରୁ ସଂଖ୍ୟାରେ ଅଧିକ ବୋଲି ମନେ ହୁଏ। ସଂସ୍କୃତ, ଓଡ଼ିଆ, ବଙ୍ଗଳା ଓ ବ୍ରଜବୁଲି ଭାଷାର ରଚନାବଳୀ ତାଙ୍କ ନାମରେ ମିଳେ। ଏଥିମଧ୍ୟରୁ ସଂସ୍କୃତ ଓ ଓଡ଼ିଆ ଭାଷାରେ ରଚନାମାନ ମୁଖ୍ୟ ସ୍ଥାନ ଅଧିକାର କରେ। ତାଙ୍କ ନାମରେ ମିଳୁଥିବା ପ୍ରକାଶିତ ଓ ଅପ୍ରକାଶିତ ଗ୍ରନ୍ଥର ତାଲିକା ରହିଛି। ତାଙ୍କର ସଂସ୍କୃତ ରଚନାବଳୀ ଗୁଡ଼ିକ ହେଉଛି ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା, ତାପରେ ଶ୍ରୀକୃଷ୍ଣ ଭକ୍ତି କଳ୍ପଲତା ଫଳମ୍, ତାପରେ ନିତ୍ୟ ଗୁପ୍ତମାଳା ବା ନିତ୍ୟ ଚିନ୍ତାମଣି, ତାପରେ ଉପାସନା ଶତକମ୍, ତାପରେ ପ୍ରେମ ସୁଧାବୁନ୍ଧି, ତାପରେ ନିତ୍ୟାଚାରାଦି ଦୀକ୍ଷା ସହିତୋପାସନା ବିଧି, ତାପରେ ନୀଳାଦ୍ରି ଶତକମ୍, ତାପରେ ଶ୍ରୀ ରାଧା ରସମଞ୍ଜରୀ ଇତ୍ୟାଦି। ତାଙ୍କର ଓଡ଼ିଆ ରଚନାବଳୀ ଗୁଡ଼ିକ ହେଉଛି ଶ୍ରୀମଦ୍ ଭାଗବତ, ତୁଳାଭିଣା, ଦାରୁ ବ୍ରହ୍ମଗୀତା, ଅର୍ଥକୋଇଲି, ମୃଗୁଣୀ ସ୍ତୁତି, ଗଜସ୍ତୁତି, ପାଷାଣ୍ଡ ଦଳନ, ଇତିହାସ ପୁରାଣ, ମହାଭାରତ, ମନଶିକ୍ଷା, ଦହିଖେଳ, ଗୁପ୍ତ ଭାଗବତ, ଦୀକ୍ଷା ସମ୍ବାଦ, ଶୈବାଗମ ଭାଗବତ, 16 ଚୌପଦୀ, ଶ୍ରୀ ନାମଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ପଦ୍ମପାଦ ସୁଧାନିଧି, ଧ୍ରୁବସ୍ତୁତି, ଶୂନ୍ୟ ଭାଗବତ, ଭୂଗୋଳ ଏକାଦଶ ସ୍କନ୍ଧ, ବ୍ରହ୍ମଗୀତା, ନିତ୍ୟ ନୀଳାଦ୍ରି ବିଳାସ, ସୁଧାତ୍ରୟ, ଗୁରୁ ପ୍ରଣାଳୀ, ଶ୍ରୀ ନାମଚନ୍ଦ୍ରିକା, ଦ୍ୟୁତିବୋଧ, ନୀଳଗିରି ଧ୍ୟାନ, ଉଷା ପରିଣୟ, କାଳୀୟ ଦଳନ, ପ୍ରମୋଦ ଚିନ୍ତାମଣି, ପାହାନ୍ତି ଅବକାଶ, ଅକ୍ରୂର ବୋଲି, ଉଦ୍ଧବ ଜଣାଣ, ମାଳା ନିର୍ଣ୍ଣୟ, ଗୋପୀଭାଷା ଅର୍ଥ, କଳି ମାଳିକା, ଇନ୍ଦ୍ରମାଳିକା, ପଶା ପର୍ବ, ପଦ୍ମକଳ୍ପ ଟୀକା, ଭବିଷ୍ୟମାଳିକା, ଗୁପ୍ତ ଗୀତା, ରୁକ୍ମିଣୀ ମାଳିକା, ଗୁଣ୍ଡିଚା ବିଜେ, ଅଳଙ୍କାର ବୋଲି, ପଞ୍ଚଭୂତ ଗୀତା, ଅମେୟ କୁଣ୍ଡଳୀ, ଦ୍ୱାରବଳୀ, ଶ୍ରୀ ସତ୍ସଙ୍ଗ ପ୍ରଭୃତି। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର।